କାହିଁକି ମଦ ଯେତେବେଳେ ରେଟ୍ ବଢ଼ୁଛି ମଦ କଥା ତ କାହିଁକି କୌଣସି କେଉଁଠି ଉଠୁନି। ମଦ ଯେଉଁ ଏତେ ଟ୍ୟାକ୍ସ ନେଲେ ଗଭର୍ଣ୍ଣମେଣ୍ଟ ସେ ବିଷୟରେ କାହିଁ କିଛି କରେ ନାହିଁ, ସେଟା ଢକଲମ ପାର୍ଟି ନା, ସେଟା ଖାଇକି ଶୋଇବେ, ତାଙ୍କୁ ମଜା ଲାଗିବ, ପେଟ୍ରୋଲ ବଢ଼ିଲେ କାର ଯାଉଛି। ଗୋଟେ ଆଶ୍ୱସ୍ତିକର ସୂଚନା ମିଳିଛି, ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଛି, ଆକୁ ନେଇକି କେନ୍ଦ୍ର ଅର୍ଥମନ୍ତ୍ରୀ ଏକ ବଡ଼ ସୂଚନା ଦେଇଛନ୍ତି। ତ ଏଠି ଲୋକମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ତ ମ୍ୟାମ୍, ପେଟ୍ରୋଲ ଡିଜେଲର ରେଟ୍ କମୁଛି, ତାକୁ ନେଇକି କ'ଣ କହିବେ? କ'ଣ କହୁଛନ୍ତି? ପେଟ୍ରୋଲ ଡିଜେଲ ୟାକୁ ନେଇକି ରେଟ୍ କମିବ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ୟାକୁ ନେଇକି ଗୋଟେ ବଡ଼ ସୂଚନା ଦେଇଛନ୍ତି ରେଟ୍ କମିବାକୁ ନେଇକି, ତାକୁ ନେଇ କ'ଣ କହିବେ? କେତେ ଖୁସି ଆପଣ ରେଟ୍ କମିବାକୁ? ନାଇଁ, ଏଇଟା ତ ରେଟ୍ ଯଦି କମିବ ସେଇଟା ସମସ୍ତଙ୍କ ପାଇଁ ହିଁ ଇଫେକ୍ଟିଭ ହେବ, ସମସ୍ତେ ହିଁ ହାପି ହେବେ, କ'ଣ ପାଇଁ ସବୁ ଜିନିଷ ପେଟ୍ରୋଲ ଉପରେ ହିଁ ଡିପେଣ୍ଡ କରେ। ହଁ, ନିଶ୍ଚିନ୍ତ ଭାବରେ ଦେଖୁଥିଲେ, ସେ କହୁଥିଲେ ସବୁ ଜିନିଷ ପେଟ୍ରୋଲ ଉପରେ ଡିପେଣ୍ଡ କରୁଛି, ଯଦି ରେଟ୍ କମିବ ସବୁ ଲୋକ ହାପି ହେବେ। ଏବଂ ପେଟ୍ରୋଲ ଲିଟର ପିଛା 9.50 କମିଥିବା ବେଳେ ଡିଜେଲ 7 ଶସ୍ତା ହେବ ବୋଲି କହିଛନ୍ତି। ଆମ ପାଖେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ପେଟ୍ରୋଲ ଡିଜେଲର ରେଟ୍ କମୁଛି, ପେଟ୍ରୋଲ ଲିଟର ପିଛା 9.50 ଏବଂ ଡିଜେଲ 7 ତାକୁ ନେଇକି କ'ଣ କରିବେ? ଆମେ ତ ଚାହୁଁଛୁ ଆହୁରି କମିବା ପାଇଁ, କାହିଁକି ନା ଏଇ ଗଭର୍ଣ୍ଣମେଣ୍ଟ ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ତେଲ ରେଟ୍ ଅଧିକାର ହେଉଛି, ଆମେ ଗାଡ଼ି ଚଲାଇବା ଭାରି ପ୍ରୋବ୍ଲେମ ପଡ଼ୁଛି। ତେଲ ରେଟ୍ ଆହୁରି 70-80 ହେଲେ ଆମକୁ ବହୁତ ସୁବିଧା ହୁଅନ୍ତା ଗାଡ଼ି ଟିକେ ଚଲାଇବା ପାଇଁକା। ଏବେ ତ 112 ଆମେ ପେଟ୍ରୋଲ ପକାଉଛୁ ନା, ବହୁତ କଷ୍ଟ ହେଉଛି ଗାଡ଼ି ଚଲାଇବା ପାଇଁକା। ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ, ଯଦି ପେଟ୍ରୋଲ ରେଟ୍ 70-80 ହୁଅନ୍ତା ତେବେ ତାଙ୍କୁ ମଧ୍ୟ ସୁବିଧା ହୁଅନ୍ତା। ଏବଂ ଲୋକଙ୍କ ପାଖରେ ଯେହେତୁ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ଆସିଛି, ତାକୁ ନେଇକି ସମସ୍ତେ ଖୁସି ମଧ୍ୟ ଅଛନ୍ତି। ଏଠି ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ସାର୍, ପେଟ୍ରୋଲ ଲିଟର ପିଛା 9.50 କମୁଥିବା ବେଳେ ଡିଜେଲ 7 କମୁଛି, ଏନେଇ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ, ତାକୁ ନେଇ କ'ଣ କହିବେ? କେତେ ଖୁସି? ମୋର କିଛି ଅସୁବିଧା ହେଉନି, ମୋତେ ଯଦି କହିବେ ଆମ ଲୋକଙ୍କୁ ଏହା ଦରକାର ବୁଝାଉଛୁ, କାହିଁକି ଯଦି ବ୍ୟାଟେରୀ ଗାଡ଼ି ୟୁଜ୍ ହେଉଛି ବ୍ୟାଟେରୀ ଗାଡ଼ି ଚଲାଉନ, ଯେ ତୁମେ ଚାକିରି କରୁଛ ପେଟ୍ରୋଲ ପକାଇକି ଅଫିସ୍ ଯିବ କି ନାହିଁ, ଆମକୁ କମ୍ପାନୀ ପାଇଁ କାମ କରିବାକୁ ଅଛି, ଅଫିସ୍ ପାଇଁ କାମ କରିବାକୁ ଅଛି, ପେଟ୍ରୋଲ ପକାଇକି ଯିବ ମନେ ନାହିଁ, ତ 500 ହେଲେ ବି ସେଇ ପେଟ୍ରୋଲ ପକାଇକି ଯିବେ। ଲୋକ ଖାଲି ହାଉ ହାଉ ହେଉଛନ୍ତି, କାହିଁକି ମଦ ଯେତେବେଳେ ରେଟ୍ ବଢ଼ୁଛି ମଦ କଥା ତ କାହିଁକି କୌଣସି କେଉଁଠି ଉଠୁନି, ମଦ ଯେଉଁ ଏତେ ଟ୍ୟାକ୍ସ ନେଲେ ଗଭର୍ଣ୍ଣମେଣ୍ଟ ସେ ବିଷୟରେ କାହିଁ କିଛି କରେ ନାହିଁ, ସେଟା ଢକଲମ ପାର୍ଟି ନା, ସେଟା ଖାଇକି ଶୋଇବେ, ତାଙ୍କୁ ମଜା ଲାଗିବ, ପେଟ୍ରୋଲ ବଢ଼ିଲେ କାର ଯାଉଛି, ପେଟ୍ରୋଲ ବଢ଼େ ନାହିଁ, ଲୋକଙ୍କୁ ଭେଡ଼କେଇବା ବାଲା ହେଉଛନ୍ତି ଆମର ଏଇ ଲୋକ ଆଉ ଏଇ ପଲିଟିସିଆନ ମାନେ ବୁଝିହେଉଛି। ପେଟ୍ରୋଲ ବଢ଼ିଲେ ସମସ୍ତଙ୍କର ପ୍ରତିବାଦ ହୁଏ, କିନ୍ତୁ ମଦ ବଢ଼ିଲେ ହୁଏନି, ସେଇଟାକୁ ଆଗ କର, ସେଇଟାକୁ କହିଲୁ ନା ଲୋକ ଜାଣିବେ।